फ्रेंड्स नमस्कार जय जगन्नाथ वेलकम माय यूट्यूब चैनल का एवरीबॉडी आशा कर बहुत भल थे खुशी थे बिंदास थे मुझे बहुत भल अच्छे आपण मान आशीर्वाद रु तो गोटे मिनिट मुझे सीट बेल्ट लगे दिए आपण भी गाड़ी में बसला बेले कि गाड़ी ड्राइविंग कला बेले सीट बेल्ट कथा जम्मा भी भूल गोटे मिनिट उल्टा चुड़ी लगुने आमे वर्तमान सरीगला कटक टांगी टांगी सरीगला वर्तमान आमे बाहरी चु कंदरपुर कमरपदा कंदरपुर पाखे ना कमरपदा आज तो स्टार्ट चार दिन आपण मैंने आसतु बर्तमान ओमपी पहुँचल अल्प बाट सांगे सांगे पहुँच फल ना ये भल नम सागर चलत बहुत सुंदर ब्लॉग अच्छी आपचय देखिए बढ़िया सुंदर ब्लॉग ब्लॉगिंग बहुत बढ़िया मुझे रखी बहुत काली आम पलि जाइए सांग घर आग्रा आग्राहाट बेलदा बहुत बढ़िया आप वीडियो माध्यम देखिपर के भल पाइबा कलाकार मान को भल पाती के सपोर्ट करती के आशीर्वाद करती आ बहुत दिन पार्टी पड़ी पाखे से आमको से प्रोग्राम रखी थे जे के गोटे भोजी भात हम तो आम फाइनाल सब स्टाफ तो जापार अधा अधी जा तो मुझे सब कहीदेवी आप शुणी आ ब्लॉगिंग देखिपारे ना तो देखूँ लास्ट पर्यटन वीडियो देखापी मुझे अनुरोध करी जमा स्पीक करी लास्ट पर्यटन आप निश्चय देखिए तो चलतु कौन अच्छी आज न्यू ब्लॉग कौन अच्छी देखा चलते बो मु खाइबी रे तब खाओ तब गेटअप जाक बढ़िया टे समय रही जा देखी दिए रोसे कौन हो पकड़े कि गोल गोल मटन चिकेन बहुत कष्ट बढ़िया आइटम हो पार्टी
ଏଠି ଆସନ୍ତୁ ଆସନ୍ତୁ ଆଇଲା ମାନେ ଚଲେଇଲା ଭିଡ଼ୁ ବସନ୍ତୁ ବସନ୍ତୁ ବର୍ତ୍ତମାନ ଆମର ଭୋଜି ଖିଆ ସରିଲା। ବର୍ତ୍ତମାନ ଆମେ ଆସିଥିଲୁ ଆଗ୍ରାହାଟ ପେଲଦା। ତ ଦେଖନ୍ତୁ ସମସ୍ତେ ପୁରା ଏକଦମ ବହୁତ ସୁନ୍ଦର ଖାଇବା ପ୍ରିପାରେସନ ହେଇଥିଲା। ତ ସମସ୍ତଙ୍କୁ କହିବି ଟିକେ କ'ଣ କହୁଥିଲେ କହିଦିଅନ୍ତୁ, କୁଆଡ଼େ ସେମାନେ କିଏ କିଏ ସବୁ ଆସିଥିଲେ ଆଉ କ'ଣ କ'ଣ ପ୍ରିପାରେସନ ହେଇଥିଲା। ସମସ୍ତଙ୍କର ଭୂମିକା ଅଛି ଆମର ଜୀବ ନାୟକ ତତ୍ତ୍ୱାବଧାନରେ। ଆଉ ସବୁ ଯାତ୍ରା ଷ୍ଟାଫଙ୍କୁ ଜାଣିଛନ୍ତି, ମାଲିକ ମାନଙ୍କୁ ଜାଣିଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଭାଇ ଯିଏ ତପନ ନାୟକ ଅଛନ୍ତି, ମେନ୍ ସାନ ଭାଇ ପିଣ୍ଟୁ ଭାଇ ଏହାର ବହୁତ ଅବଦାନ, ଆଉ ସମସ୍ତେ ଇଏ ପପୁ ଭାଇ, ଆଉ ପଛରେ ଆମର ନଣ୍ଡା ବାବୁ ଅଛନ୍ତି, ଆଉ ଏ ଲୋକଟି ଆମକୁ ସମସ୍ତଙ୍କ ସହିତ ପରିଚୟ ସ୍ୱର୍ଣ୍ଣମହଲ ନୂଆ ଖଳନାୟକ ରୂପେ ଦେଖିବେ ଆର ବର୍ଷରୁ। ଆଉ ଯାତ୍ରା ଇଣ୍ଡଷ୍ଟ୍ରିର ଆମର ଆମ ପାଇଁ ନମ୍ବର ୱାନ୍ ହିରୋ ହେଲେ ଅଜୟ ବାବୁ, ଅଜୟ ବାବୁ ମ୍ୟାଡାମ ହେଲେ ନମ୍ବର ୱାନ୍ ହିରୋ, ଆଉ ଯିଏ ଯାହା ଭାବୁଛି ଯାହା ରାଜନୀତି କରୁଛି ଆଉ କିଛି କହିବାର। ସୁମି ଘରକୁ ପଳେଇବ, ଘରକୁ ନା ମୁଁ ଯିବି, ଆଜି କାଇଁ ଯିବ କମ୍ପିଟିସନ ଯାତ୍ରା ଯାଇ ଯାତ୍ରା ଦେଖ, ଯିବୁନି ଯିବିନି ଯିବିନି ଆଜି ପଳେଇ ଆସନ୍ତୁ, ସେ ଗାଡ଼ି ସାଇଡ଼ କରୁଛନ୍ତି, ଆଜ୍ଞା ନା ନା ହଁ ମୁଁ ଯିବି ତ, ଆଉ ମୁଁ ବା ଯିବି ସିଆଡ଼େ ଘରକୁ କ'ଣ ଯିବି, ଆମେ ବାହାରିଲୁ ନନା କୋଉଥିରେ ଆସିଲି ବାଇକ୍ରେ ପଳେଇଥିଲ, ଓହୋ ନନା ସେଠି ଅଛନ୍ତି ନନା, ମୋର ବେଷ୍ଟ କିନ୍ତୁ ତମେ ଅଇନା ପବ୍ଲିକ କହୁଛନ୍ତି ବେଷ୍ଟ। ତମକୁ ବୁଝଉଛୁ ନା, ତମେ ଛାଡି ଦିଅ, ମୁଁ ତମକୁ କହୁଛି ସ୍ୱର୍ଣ୍ଣମହଲ ଦେଖିବ କଣ ହବ, କଣ ହବ କଣ ସ୍ୱର୍ଣ୍ଣମହଲ ତ ଭାଇ ରହିଲ ନାଇଁ ନାଇଁ କଣ ହବ ତ ଆମେ ପଳେଇ ଆସିଲୁ ବର୍ତ୍ତମାନ, ଚାଲ ଯିବା। ଆଉ ଟିକେ ଫଳ ଆଣିବା ପାଇଁ ରହିଲେ ତ ଆଉ
ଏଇଟା ମୋର ଭାରି ଫେଭରେଟ୍। ମୁଁ ଯେତେବେଳେ ବି ଆସେ ମୁଁ ଏଇ ଜିନିଷ ଖାଇବା ବହୁତ ଭଲ ପାଏ। ଖୋଚରା ଏମ୍ ଫେଭରେଟ୍। ବାବୁ ଅଁଳା ବାଛୁଛନ୍ତି, ଅଁଳା ଜୁସ୍ କରିବ, ତମେ ହିଁ ପିଇବ ଜୁସ୍, ତମେ ପିଇବ ଜୁସ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କମରପଦା। ଏଠି ଆମର ବ୍ୟାନର ସବୁ ମରାହେଇଛି। ପଡ଼ିଆର ସେପଟ ରହିଲା, ରୁମ୍ ପାଇଲୁଣି, ଯିବୁ ବର୍ତ୍ତମାନ ରୁମ୍ କୋଡ଼ି। କାମ ଚାଲିଛି, ଅଲରେଡ଼ି ପହଞ୍ଚିଗଲୁ ଆମ ରୁମ୍ରେ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଯଦି ଭଲ ନ ଲାଗିଥିବ ତାହେଲେ ଜମା ଶୋଧିବେନି ଆଉ କିଛି କମେଣ୍ଟ ଦେବେନି ହେଲା। ତ ଲାଇକ୍ ତ ଦେଇପାରିବେ ନା, ଟିକେ ଲାଇକ୍ ଗୋଟେ ତ ଦେଇପାରିବେ, ସେୟାର୍ ତ କରିପାରିବେ, ଗୋଟେ ସବସ୍କ୍ରାଇବ୍ ତ କରିପାରିବେ ନା। ତ ଆପଣମାନଙ୍କ ହାତରେ ସବୁ କିଛି, ମୋ ହାତରେ କିଛି ନାହିଁ। ଯଦି ଭିଡ଼ିଓରେ କିଛି ଭୁଲ ଭଟକା ଥାଏ ଆପଣମାନେ ମୋତେ କ୍ଷମା କରିଦେବେ। ତ ଆପଣମାନେ ଏମିତି ମୋ ବ୍ଲଗିଂ ଦେଖିଥାନ୍ତୁ, ଏମିତି ନୂଆ ନୂଆ କିଛି ମୁଁ ପ୍ରୟାସ ଜାରି କରିବା ପାଇଁ ଚେଷ୍ଟା କରିବି। ମୁଁ ତ ସେମିତି ବଡ଼ ନୁହଁ, ଯାହା ବି ମୁଁ କରୁଛି ସମସ୍ତଙ୍କୁ ଦେଖି ଦେଖିକି ଶିଖିକି କରୁଛି, ଆକ୍ଚୁଆଲି ସତ କଥା। ଏତେ ଟିକେ ମୋର ଆଇଡ଼ିଆ ଏତେ ନୁହଁ। ତା'ପରେ ବାକି ଆପଣମାନଙ୍କ ଭଲ ପାଇବା, ଯାହା ହଉ ଯେତିକି 5 ଜଣ ଦେଖୁଛନ୍ତି 10 ଜଣ ଦେଖୁଛନ୍ତି ସେତିକି ତୁମ ପାଇଁ ବହୁତ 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 ମାନେ ହୃଦୟରୁ ମୋ ତରଫରୁ ଆପଣଙ୍କୁ ଢେର ସାରା ଭଲ ପାଇବା, ଅନ୍ତରରୁ ହୃଦୟରୁ ଅନ୍ତରରୁ ସବୁ ମୁଁ ଆପଣଙ୍କୁ କହିଦେଉଛି। ତ ବାସ୍ କଳେ ଏତିକି କହିବି, ପୁଣି ନେକ୍ସଟ ବ୍ଲଗ୍ରେ କ'ଣ ଆସିଛି ଆପଣମାନେ ନିଶ୍ଚୟ ଦେଖିବେ। ଆପଣମାନେ କଥା ରଖି ମୁଁ ଆଜି ପୁଣି ଗୋଟେ ଭିଡ଼ିଓ ମୁଁ ବନେଇଲି। ଆପଣମାନେ ସବୁବେଳେ କହୁଛନ୍ତି 10 ମିନିଟ୍ରେ ଭିଡ଼ିଓ ବନାନ୍ତୁ, ଆଜି ମୁଁ 10 ମିନିଟ୍ରେ ହିଁ ଭିଡ଼ିଓ ବନେଇଛି, ବେଶୀ ବି ଜମା ଟାଇମ୍ ନେଇନି। ତ ରହିଲି, ତ ବାବୁ ଟିକେ ରେଷ୍ଟ ନେଇଛନ୍ତି, ଗାଡ଼ି ଚଲେଇକି ଅନିଦ୍ରା ହେଇଥିଲେ ତ ଦେଖୁଥିବେ ଆପଣମାନେ, ଆଉ ଶୋଇଛନ୍ତି ତାଙ୍କୁ ଗୋଟେ ଆକ୍ଚୁଆଲି ନିଦ ତାଙ୍କୁ ମେନ୍ କଥା ହେଉଛି। ରାତି ସାରା ଆମେ ଅନିଦ୍ରା ହେଲେ ବି ସେମାନେ ବି ଅନିଦ୍ରା ହେଉଛନ୍ତି, ଠିକ୍ସେ ଶୋଇପାରୁନାହାନ୍ତି, ତ ଆଖିରେ ସବୁବେଳେ ନିଦରେ ବାବୁ ଶୋଇଛନ୍ତି ସହିଥାନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖା ହେବ। ରହିଲି, ଟାଟା, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ମା ମଙ୍ଗଳା ଆପଣମାନଙ୍କୁ ରଖନ୍ତୁ ସମସ୍ତଙ୍କୁ। ମୋର ଯେତିକି ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କ ପରିବାର ମଙ୍ଗଳ କାମନା ହଉ। ବାସ୍ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆଉ ଥରେ ପୁଣି କହିଦେଉଛି ଜୟ ଜଗନ୍ନାଥ, ଟାଟା।